ହ୍ୟାଲୋ ଖ୍ରୀଷ୍ଟର ବିଶ୍ୱାସୀଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। କ'ଣ ଆପଣମାନେ ଜାଣନ୍ତି କି, କେଉଁ ବିଷୟ ପରମେଶ୍ୱରଙ୍କର ଘୃଣାର ବିଷୟ ଅଟେ, ଯାହା ମନୁଷ୍ୟ ନିକଟରେ ଏହି ସବୁ ଦେଖିବାକୁ ମିଳୁଅଛି, ପୁଣି ମନୁଷ୍ୟ ନିଜ ଜୀବନରେ ତାହା ଉପଯୋଗ ମଧ୍ୟ କରୁଅଛି? ଏହା କ'ଣ ପରମେଶ୍ୱରଙ୍କ ଠାରୁ ଆମ୍ଭମାନଙ୍କୁ ଦୂରୀକୃତ କରୁଅଛ କି? ଆସନ୍ତୁ ଜାଣିବା ପରମେଶ୍ୱର କେଉଁ ସବୁକୁ ଘୃଣା କରନ୍ତି। ବାକ୍ୟ ମାଧ୍ୟମରେ ଆଲୋଚନା କରିବା। ପ୍ରଥମ ବିଷୟ, ଦ୍ୱିତୀୟ ବିବରଣ 12ର 31ରେ ଏହିପରି ଲେଖା ଅଛି, ପରମେଶ୍ୱର ପୁତ୍ର ଓ କନ୍ୟାଗଣକୁ ଅଗ୍ନିରେ ଦଗ୍ଧ କରିବା ଘୃଣା କରନ୍ତି ଅବା ବଳି ଦେବା ଘୃଣା କରନ୍ତି। ଦ୍ୱିତୀୟ ବିଷୟ, ପରମେଶ୍ୱର ସ୍ତମ୍ଭ ନିର୍ମାଣକୁ ଘୃଣା କରନ୍ତି। ତୃତୀୟ ବିଷୟ, ପରମେଶ୍ୱର ଅହଙ୍କାରୀ ଓ ଦୁଷ୍ଟ ଲୋକଙ୍କୁ ଘୃଣା କରନ୍ତି। ଏବଂ ଚତୁର୍ଥ ବିଷୟ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ଏବଂ 10ରେ ଏହିପରି ଲେଖା ଅଛି, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି, ପ୍ରତିମା ପୂଜକ କି, ପାରଦାରିକ କି, ସ୍ତ୍ରୀବତ୍ ଆଚାରୀ କି, ପୁଂମୈଥୁନକାରୀ କି, ଚୋର କି, ଧନଲୋଭୀ କି, ମତୁଆଳ କି, ନିନ୍ଦକ କି, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯେଉଁମାନେ ବ୍ୟଭିଚାର କରିବାକୁ ଭୁତୁଡ଼ିଆ ଓ ଗୁଣିଆ ଲୋକର ପଶ୍ଚାଦଗାମୀ ହୁଏ, ପରମେଶ୍ୱର ସେମାନଙ୍କୁ ଘୃଣା କରନ୍ତି। ଯିଏ ଆପଣା ପିତାମାତାଙ୍କୁ ଅଭିଶାପ ଦିଏ, ସେହିମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ଯେ କେହି ପରର ଭାର୍ଯ୍ୟା ବା ପ୍ରତିବାସୀର ଭାର୍ଯ୍ୟା ସହ ବ୍ୟଭିଚାର କରେ, ସେ ଦୁହିଁଙ୍କୁ ପରମେଶ୍ୱର ଘୃଣା କରନ୍ତି। ଯିଏ ପିତୃଭାର୍ଯ୍ୟା ସହିତ ଶୟନ କରେ, ସେମାନଙ୍କୁ ଘୃଣା କରନ୍ତି। ଯିଏ ନିଜ ପୁତ୍ରବଧୂଙ୍କ ସହିତ ଶୟନ କରେ, ସେ ଦୁହିଁଙ୍କୁ ପରମେଶ୍ୱର ଘୃଣା କରନ୍ତି। ପୁରୁଷ ପୁରୁଷ ସହିତ ସ୍ତ୍ରୀ ତୁଲ୍ୟ ଯିଏ ଶୟନ କରେ, ସେମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ଯିଏ କେହି ପଶୁ ସହିତ ସଙ୍ଗମ କରେ, ପରମେଶ୍ୱର ସେମାନଙ୍କୁ ଘୃଣା କରନ୍ତି। କୌଣସି ସ୍ତ୍ରୀ ଯେବେ ପଶୁ ସହିତ ସଙ୍ଗମ କରିବାକୁ ଇଚ୍ଛା କରି ଶୟନ କରେ, ସେ ସ୍ତ୍ରୀକୁ ପରମେଶ୍ୱର ଘୃଣା କରନ୍ତି। ଯିଏ ଆପଣା ଭଉଣୀକୁ ଗ୍ରହଣ କରେ, ସେହିପରି ବ୍ୟକ୍ତିଙ୍କୁ ପରମେଶ୍ୱର ଘୃଣା କରନ୍ତି। ଆଉ ଯିଏ ଭାଇର ଭାର୍ଯ୍ୟାକୁ ଗ୍ରହଣ କରେ, ଏହିପରି ଲୋକକୁ ପରମେଶ୍ୱର ଘୃଣା କରନ୍ତି। ପୁଣି ପରମେଶ୍ୱର ସ୍ତ୍ରୀ ତ୍ୟାଗପତ୍ରକୁ ବହୁତ ଘୃଣା କରନ୍ତି ଏବଂ ଏମିତି ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ଯାହାକି ବାକ୍ୟରେ ଲେଖା ଅଛି, ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ ଏବଂ ମିଥ୍ୟା ସାକ୍ଷୀ, ଏହିପରି କାର୍ଯ୍ୟକୁ ପରମେଶ୍ୱର ଘୃଣା କରନ୍ତି। କ'ଣ ଏହି ସମସ୍ତ ବିଷୟ କ'ଣ ଆମମାନଙ୍କର ଜୀବନରେ ଘଟୁଅଛି କି? ଆମେମାନେ ଆମମାନଙ୍କର ଜୀବନରେ ଏହି ସମସ୍ତ ବିଷୟକୁ ଉପଯୋଗ କରୁଅଛୁ କି? ତେବେ ଆଜିଠାରୁ ଆମେମାନେ ସେହି ସମସ୍ତ ବିଷୟକୁ ତ୍ୟାଗ କରି ପ୍ରେମ, ଶାନ୍ତି, ପବିତ୍ରତା ଏବଂ ଆନନ୍ଦ ସତ୍ୟରେ ଜୀବନ କାଟିବା। ଆମେନ୍।